ମନ୍ତ୍ର ପ୍ରତିଷ୍ଠା ହେଲା ତା କାମନା ମନ୍ଦିର ଜହି ଅପଡ଼ା ଭୂମିର ମାଟିରେ ଚଉରା ଯେ ନିର୍ମାଣ ହୋଇ ସେହି ଚଉରାରେ 3ଟି ପୀଢ଼ 33 ଗୋଟି ଦେବତ ହିଁ ସ୍ୱୟଂ ପାର୍ବତୀ କଳସ ଗଢ଼ିଲେ ଗଙ୍ଗା ପାଣି ଆଣି ପୂର୍ଣ୍ଣ କରି ନା କପିଳାସ ପର୍ବତରୁ ମାଣିକ୍ୟ ଆଣିଲା ସେ ଭରିଲେ ଯେ କହିଲେ ଶାସ୍ତ୍ର ନା କାଳୀ ମନ୍ତ୍ରେ ପୂଜା ହେଲା କଳସ ଅରଖ ଫୁଲରେ ନଥାଏ ବାସ ଶାଶୁରର ନାରୀ ସେ ଫୁଲ